ନମସ୍କାର, ମୁଁ ସୋମେଶ କୁମାର ପ୍ରଧାନ, ରାଇଟ୍ ଇଣ୍ଡିଆ ଓଡ଼ିଆ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜଳଦେଶ ଲୋକେ ଜଳବନ୍ଦୀ, 8 ପଞ୍ଚାୟତର ହଜାର ହଜାର ଲୋକ ପାଣି ଘେରରେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଉପର ମୁଣ୍ଡରୁ ବନ୍ୟା ପାଣି ତଳକୁ ଗଡ଼ିବା ଫଳରେ ବ୍ଲକରେ ନନ୍ଦପୁର, ସୁନ୍ଦରପୁର, ଓଲଗ, ଆରଡ଼ି, ତେନ୍ତୁଳିଦିହି ସମେତ ଜଳଦେଶ ଭାବେ ପରିଚିତ 8 ଗୋଟି ପଞ୍ଚାୟତ ପାଖାପାଖି 50 ଗୋଟି ଗାଁ ପାଣି ଘେରରେ। ହଜାର ହଜାର ଲୋକ ଜଳବନ୍ଦୀ ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ବିଶେଷ କରି ଓଲଗ, ଆରଡ଼ି, ନନ୍ଦପୁର ପଞ୍ଚାୟତ ବହୁତ ବହୁତ ତଳିଆ ଅଞ୍ଚଳରେ ଜଳମଗ୍ନ ହୋଇପଡ଼ିଥିବା ବେଳେ ଶହ ଶହ ଲୋକଙ୍କ ଘରେ ପାଣି ପଶିଛି। ଫଳରେ ଲୋକମାନେ ରାତିସାରା ଉଜାଗର ରହି ଘରେ ପାଣି ଭିତରେ ବସିଥିବା ଦେଖାଯାଉଛି। ବହୁ ଘର ପାଣି ଘେରରେ ଥିବାରୁ 2 ଦିନ ହେଲା ଲୋକମାନେ ଭୋକିଲା ରହି ଦିନ କଟାଉଥିବା ଦେଖାଯାଉଛି। ବନ୍ୟା ବିପନ୍ନମାନେ ଅଭିଯୋଗ କରିଛନ୍ତି, ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରାଇଟ୍ ଇଣ୍ଡିଆ ଓଡ଼ିଆ ନ୍ୟୁଜ୍। ଅଛି, ଆସୁନା।